ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। ଫେବୃଆରୀ ମାସରେ କେମିତି କଟିବ କୁମ୍ଭ ରାଶି? କୁମ୍ଭ ରାଶିକୁ ଫେବୃଆରୀ ମାସରେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଆମେ ଉପାୟ ମଧ୍ୟ କହିବୁ କେମିତି ଆପଣମାନେ ଏହିସବୁ ବିପଦରୁ ବଞ୍ଚିକି ରହିବେ। ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ମାସ ଆରମ୍ଭ କିଛିଟା ଦୁର୍ବଳ ରହିବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ବୃଦ୍ଧି ହୋଇପାରେ। ଜୀବନସାଥୀଙ୍କ ସହିତ ବିଚାରର ମତଭେଦ ଓ ପାରସ୍ପରିକ ସାମଞ୍ଜସ୍ୟର ଅଭାବ ଚିନ୍ତା ବୃଦ୍ଧି କରିପାରେ। ପ୍ରେମ ସମ୍ପର୍କରେ ବାରମ୍ବାର ଚେଷ୍ଟା ପରେ ଆପଣ ସଫଳତା ପାଇପାରନ୍ତି। ଆର୍ଥିକ ଭାବେ ମାସ ଆରମ୍ଭ କିଛିଟା ଦୁର୍ବଳ ହେବ, ତେବେ ଶେଷାର୍ଦ୍ଧରେ ପରିସ୍ଥିତିରେ ଉନ୍ନତି ହେବ ବୋଲି ମନେ ହେଉଛି। ଚାକିରିଜୀବୀମାନଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କୁ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ମନୋଯୋଗୀ ହେବାକୁ ପଡ଼ିବ ଏବଂ ଅନେକ ଚ୍ୟାଲେଞ୍ଜ ଦେଖାଦେବ। ମାସ ଆରମ୍ଭ ସ୍ୱାସ୍ଥ୍ୟ ଦିଗରୁ ଅଧିକ ଚ୍ୟାଲେଞ୍ଜ ପୂର୍ଣ୍ଣ ବୋଲି ମନେ ହେଉଛି। ଶେଷାର୍ଦ୍ଧରେ ପରିସ୍ଥିତି ତୁଳନାତ୍ମକ ଭାବରେ ଅନୁକୂଳ ହୋଇପାରେ। ଏହି ମାସଟି ଛାତ୍ରଛାତ୍ରୀଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି। ବାରମ୍ବାର ପ୍ରୟାସ ସଫଳତା ଆଡ଼କୁ ନେଇଯିବ। ଏହିସବୁ ପରିସ୍ଥିତିରୁ କେମିତି ବଞ୍ଚିବେ, ତାର ଉପାୟ ହେଉଛି ଆପଣ ଶନିବାର ଦିନ ମହାରାଜ ଦଶରଥ କୃତ ନୀଳ ଶନି ସ୍ତୋତ୍ର ପାଠ କରିବା ଉଚିତ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଏଇ ଥିଲା ଫେବୃଆରୀ ମାସର କୁମ୍ଭ ରାଶି। ଏମିତି ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ବନ୍ଧୁଗଣ।